ଆଖୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ, ମିଳୁନି ପ୍ରୋତ୍ସାହନ କି ସହାୟତା, ଚାଷୀଙ୍କୁ ସଠିକ୍ ସମୟରେ ମିଳୁନି ଦେୟ, ଲାଭ କମ୍ ଖର୍ଚ୍ଚ ଅଧିକ ହେଉଥିବା ଅଭିଯୋଗ। ସାରଠାରୁ ଆରମ୍ଭ କରି ବିହନ ପର୍ଯ୍ୟନ୍ତ ସବୁ କମ୍ପାନୀ ଯୋଗାଉଥିଲା, ହେଲେ ସେ ସବୁ ପ୍ରତି ଧ୍ୟାନ ଦେଉନାହିଁ କମ୍ପାନୀ। ଆଗରୁ ସଠିକ୍ ସମୟରେ କଟିଂ ନିର୍ଦ୍ଦେଶ ମିଳୁଥିଲା, ତା ସହିତ 15 ଦିନରେ ବିଲ୍ ହେଉଥିଲା, ବୋନସ ମଧ୍ୟ ମିଳୁଥିଲା, କିନ୍ତୁ ଏବେ ସେ ସବୁ ଅବ୍ୟବସ୍ଥାରେ। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଏଥିସହ ଗଞ୍ଜାମ ଜିଲ୍ଲା ଆସିକାଠାରେ ଥିବା ଏସିଆ ମହାଦେଶର ସର୍ବପୁରାତନ ଚିନିଶିଳ୍ପ ଏବେ କ୍ଷତିରେ ଚାଲୁଛି। ବିଳମ୍ବରେ ଆଖୁ କଟିଂ ନିର୍ଦ୍ଦେଶ ଦିଆଯାଉଥିବାରୁ ଆଖୁମୂଳ ଶୁଖିଯାଉଥିବା ଯୋଗୁଁ କ୍ଷତି ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଆଖୁ ଚାଷମାନେ ଆଗ 15 ଦିନ ଥରେ ବିଲ୍ ହେଉଥାଏ, ସେ ବି ଦେଲେନି। ତାପରେ ଦ୍ୱିତୀୟରେ ବାରହା ବହୁତ ନଷ୍ଟ କଲା, ତା ଆମେ କେତେଥର କହିଲୁ, ସେ ବାରହାର ପ୍ରତିକାର ତାଙ୍କେ କିଛି ହେଲେ କଲେନି। ଆଉ ଆଗ ବୋନସ ବୋଲି ମିଳୁଥିଲା ଚଷାକୁ, ସେ ମଧ୍ୟ କାଟିଦେଲେ। 100ରୁ 90% ଜୟପୁରରେ ଆଖୁ ହେଉଥାଏ, ସେ 90ରୁ ଆଜି 10% ହେଲେ ହେଇନି, ଲୋକମାନେ ପ୍ରାୟ ଭାଙ୍ଗିଦେଲେ ପୁରା। ଏବେ ବର୍ଷେ ହେଲା ଏକା ବନ୍ଦ ହେଇଛି, ସେ କଥା ନ ବୁଝିବା ଯୋଗୁଁ, ବାରିଆ କଥା ବୁଝିଲେନି କି ବିଲ୍ 15 ଦିନିଆ ହେଉଥିଲା ଦେଲେନି, କିଛି ନ ଦେବା ଯୋଗୁଁ ସବୁ ହଇରାଣ ଲୋକ ହେଲେ, ଲୋକ ପାଖକୁ ପଇସାପତ୍ର ଦେବାକୁ ହେଲେ ମୂଲ୍ୟମାନଙ୍କୁ ମିଳିଲାନି, ତେଣୁକରି ଆକୁ ଏବେ ବର୍ଷେ ହେଲା ଭଙ୍ଗାଇଛି। ଆସିକା ଚିନି ଶିଳ୍ପର ପରିଚାଳନା ତ୍ରୁଟି କାରଣରୁ ଆଖୁ ଚାଷରୁ ବିମୁଖ ଚାଷୀ ଚାଷ। ଜିଲ୍ଲାରେ ଜମିର ଅଭାବ ନାହିଁ କି ଆଖୁ ଚାଷୀର, ଯଦି ସଠିକ୍ ସମୟରେ ଆଖୁ କଟିଂ ନିର୍ଦ୍ଦେଶ ଓ ବିଲ୍ ହୁଏ ତେବେ ପୁଣି ଆଖୁ ଚାଷ ପାଇଁ ଆଗ୍ରହ ପ୍ରକାଶ କରନ୍ତେ ଚାଷୀ। ଅନ୍ୟପଟେ ସମସ୍ୟା ସମାଧାନ ନିମନ୍ତେ ଚେଷ୍ଟା କରୁଛୁ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ଚିନିଶିଳ୍ପ ପରିଚାଳନା ନିର୍ଦ୍ଦେଶକ ମନୋରଞ୍ଜନ ମିଶ୍ର। ଆମେ ଆଖୁ ଚାଷୀଙ୍କ ପାଇଁ ତ ଚିନିକଳ ରହିଛି, ସବୁ ପ୍ରକାର ତାଙ୍କ ଆଖୁ ଘରୁ ଆମେ ଆଣୁଛୁ, ଆମ ଗାଡ଼ି ଦ୍ୱାରା କିଛି ଅସୁବିଧା ନାହିଁ, ସବୁ ପ୍ରକାର ପ୍ରୋତ୍ସାହନ ଦିଆହେଉଛି, ଆମେ ଟାଇମଲି ବି ପେମେଣ୍ଟ କରୁଛୁ, 15 ଦିନ ଭିତରେ ଆଖୁ ଚାଷୀଙ୍କୁ ପେମେଣ୍ଟ କରାଯିବ, ତେଣୁ ଆଶା କରୁଛି ଏଇ ବର୍ଷ ନିହାତି ଅଧିକ ବହୁତ ଅଧିକ ଆଖୁ ଚାଷ ଉତ୍ପାଦନ ବଢ଼ିବ। ଆସିକା ଚିନିର ଚାହିଦା ସବୁଠାରେ ରହିଥିବା ବେଳେ କାରଖାନା କର୍ତ୍ତୃପକ୍ଷଙ୍କ ପରିଚାଳନା ତ୍ରୁଟି ଯୋଗୁଁ ମୁହଁ ଫେରାଉଛନ୍ତି ଚାଷୀ। କମିଛି ଚାଷ, ବଢ଼ିଛି ସମସ୍ୟା, ଏବେ ଦେଖିବାକୁ ବାକି ରହିଲା କେବେ ହେଉଛି ଚାଷୀମାନଙ୍କ ସମସ୍ୟାର ସମାଧାନ, କେବେ ଫେରୁଛି ଚିନି ଶିଳ୍ପର ପୂର୍ବ ଗୌରବ। ଗଞ୍ଜାମ ଆସିକାରୁ କ୍ଷୀରଚନ୍ଦ୍ର ଭେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।